ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଗରୁ ବି କହିଛି, ଆମର 1800ରୁ ଅଧିକା ହାତୀ ଅଛନ୍ତି। ଆମର 1800 ରହିବା ଜାଗାରେ ବର୍ତ୍ତମାନ 2310ରୁ ଅଧିକା ହାତୀ ଅଛନ୍ତି। ତାଙ୍କୁ ଯଦି ଆମେ ଗୋଟେ ଉଚିତ, ଗୋଟେ ଅନୁକୂଳ ପରିବେଶରେ ରଖିବା, ନିଶ୍ଚିତ ଭାବରେ ଆହୁରି ଆମର ଜଙ୍ଗଲ ପରିସୀମା ବଢ଼େଇବାର ଅଛି। ଲୋକମାନଙ୍କୁ ଟିକେ ସଚେତନ କରାଇବାର ଅଛି। ବହୁତ ଲୋକ ଜାଣି ଶୁଣି ହାତୀ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ଆୱାରନେସ୍ର ଆହୁରି ଜରୁରତ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମାଇକ୍ ଏବଂ ବିଭିନ୍ନ ପ୍ରକାର ସଚେତନ ଗାଡ଼ି ମାଧ୍ୟମରେ ସଚେତନ କରୁଛି। ତଥାପି କିଛି ଲୋକ ଅଛନ୍ତି, ଜାଣି ଶୁଣିକି ସେମାନେ ଅଯଥାରେ ଗହଳି କରୁଛନ୍ତି। ଆପଣ ଝାଡ଼ଖଣ୍ଡ ଓଡ଼ିଶା ବର୍ଡ଼ରରେ ଆପଣ ଦେଖୁଥିବେ, ହାତୀ ଯେତେବେଳେ ଆସୁଛି ଗାଁକୁ, ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛି, ଲୋକ ମୋବାଇଲ ଧରିକି ଏଥିରେ ପଛରେ ଲାଗିଯାଆନ୍ତି। ହାତୀ ଯେତେବେଳେ ଆଗ୍ରେସିଭରେ ବ୍ୟାକ୍ କରୁଛି, ଲୋକମାନେ ସେଥିରେ ବିଭିନ୍ନ ଏଭଳିଆ ଦୁର୍ଘଟଣା ଘଟୁଛି।